ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ମାନଗଡ଼ ଗ୍ରାମର ଶୁକ୍ରା ଦେହୁରୀ ଭାଲୁ ଆକ୍ରମଣରେ ଗୁରୁତର ହୋଇ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ ଶୁକ୍ରା ଦେହୁରୀ ହାଟ ସାହିରୁ ଘରକୁ ଯାଉଥିବା ସମୟରେ ଭାଲୁଟି ପଞ୍ଚଲିଙ୍ଗେଶ୍ୱର ପାହାଡ଼ରୁ ଖାଦ୍ୟ ଅନ୍ୱେଷଣରେ ଗ୍ରାମକୁ ଆସୁଥିବା ସମୟରେ ଶୁକ୍ରା ସହିତ ମୁହାଁମୁହିଁ ହୋଇଥିଲା। ତେବେ ଭାଲୁ ଓ ମଣିଷ ମଧ୍ୟରେ ଲଢ଼େଇ ପରେ ଭାଲୁଟି ଶୁକ୍ରାର ମୁଣ୍ଡରେ ଓ ହାତରେ ଗଭୀର କ୍ଷତ ସୃଷ୍ଟି କରିଥିଲା। ମାତ୍ର ଭାଲୁ ଓ ମଣିଷର ଚିତ୍କାର ଶୁଣି ଲୋକମାନେ ଆସିଯିବାରୁ ଭାଲୁଟି ଶୁକ୍ରାକୁ ଛାଡ଼ି ପଳାଇ ଯାଇଥିଲା। ତେବେ ସଙ୍ଗେ ସଙ୍ଗେ ଆହତ ଶୁକ୍ରାକୁ ଚିକିତ୍ସା ପାଇଁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ। ନା ଭାଲୁ